ଭାରତୀୟ ଜନତା ପାର୍ଟି ନୁହେଁ ଆଜ୍ଞା, ମୁଁ ହେଲି କୁକୁର ଜନତା ପାର୍ଟି। ଦିନକୁ ଦିନ ଯେଉଁ ରେଟ୍, ମାନେ ଜିନିଷର ମୂଲ୍ୟ ହୁ ହୁ ହେଇ ବଢ଼ି ଚାଲିଛି, ସେଥିପାଇଁ ସରକାର ଦାୟୀ ଆଜ୍ଞା। 10 ଦିନରେ ପେଟ୍ରୋଲ ମୂଲ୍ୟ 3 ଥର ବୃଦ୍ଧି। 101 ଟଙ୍କା 36 ପଇସାରୁ ପାର କରିକି 106 ଟଙ୍କା କେତେ ପଇସା ହେଇଗଲା। କ'ଣ ଆଜ୍ଞା କରାଯିବ? ଦେଶରେ ବେକାରୀ ସଂଖ୍ୟା ବଢ଼ି ଚାଲିଛି, ସେଥିପାଇଁ ବାହାରିଲେ କକ୍ରୋଚ ଜନତା ପାର୍ଟି। ତାପରେ ଏବେ ବାହାରିଲା କୁକୁର ଜନତା ପାର୍ଟି। ଘରୋଇ ସଂସ୍ଥାରେ କାମ କଲେ ଦରମା ସମୁଦ୍ରକୁ ଶଙ୍ଖେ, ପରିବାର ଚଳାଇବା ମୁସ୍କିଲ ହେଇଯାଉଛି। ସେଥିପାଇଁ କ'ଣ ସରକାର ଦାୟୀ ନୁହେଁ? କୌଣସି ଘରୋଇ ସଂସ୍ଥା ଉପରେ ସରକାରଙ୍କ ପ୍ରତିବନ୍ଧକ ରହିବା ଆବଶ୍ୟକ ନୁହେଁ?